바람. 바나니아 시리크 스바바티 모하드 구르치 구르바 보내다 타데르만 주드마라 바이오 보내바네. 에트비 아이. 제 구르티 바스레 키치 고야 쿠 수자가 메트바로 모레. 제 비용 때 비용. 세프템버 5 타리카 디나 아마데서레 구르티 바스 하버레 바라타 후야. 에하 닥터 에스 라다 크리스난 카라 জন্মদিন অর্থে. 제 아마데서라 দ্বিতীয় রাষ্ট্রপতি ছিলে. 제 জনে জ্ঞানী লোক কবি ছিলে. 제 জনে প্রসিদ্ধ শিক্ষক মধ্যে ছিলে. এতকি কই মা ব্যক্তি শেষ করুচি জয় হিন্দ. ସେପ୍ଟେମ୍ବର ପାଞ୍ଚ ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସେ ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ସଭାପତି ମହୋଦୟ ଗୁରୁଜୀ ଗୁରୁମା ତଥା ଛୋଟ ବଡ଼ ଭାଇ ଭଉଣୀମାନେ ମୋତେ ଏଇ ଗୁରୁ ଦିବସରେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟମାନେ କରୁଛି ସେପ୍ଟେମ୍ବର ପାଞ୍ଚ ତାରିଖ ରାଧାକୃଷ୍ଣଙ୍କ ଜନ୍ମଦିନ ସେ ଗୁରୁ ଦିବସ କାଟିକି ବସି ଗୁରୁ ଦିବସରେ କେବଳ ଟିଉସନ୍ ବିଦ୍ୟାଳୟ ମହାବିଦ୍ୟାଳୟରେ ଗୁରୁ ତାଲିମ ଅନୁଷ୍ଠାନୀ ମାନଙ୍କ